ମଶା କଲେ ନୀତି ଏବେ କଣ बाबा कौन झील कहला शुणिल हाँ झील मिछ कहू तमें मिछ कहू कौन कहते शुणा देखी देखी जाए चमकी चंग चंग हला देखी चाखी वाला के रस बुझिला बाबा ये रस चाखी जीवा लोक से जाई हां ये खाली बापा घारी मिथर लाल बलमा अच्छा अला चतुरी देखी जाए चमकी चंग चंग हला का देखी चाखी वाला के रस चतुरा बड़े कोठाई देखी श्रावण मासरे झड़ी बरसा लागितिला धान रुआ बेउसा पड़ीतिला इंद्र धनु किया बुदा मुळे मन दिया निया पासरी देल कि तुला मुआ कांक एइल मौसा तुला मुआ कांक মশা পাশরি দেইল এবে দেখাউছে ছাড়ে बाबा झीला कहू तो पछ कथा के मन पकोन बाबा हां हां ये झियो जो कथा कहती हां सब मिछा कथा आकु मत हिना की जान नाही बुझिला नहीं मो चालली मोटे कौन कहूछ पळेबो सेमती मौसा हां सत्य कथा कहले तू कहने सौड़ गांडी फाट बोली की हां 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 चल दे बाबा सत्य कोन के कहले रे के कहला हां कखान पासे 16 बजासी भेंटिया देखिले हसी केड़े वाला तू कहिला ए पुआरा पुरुष को आदर करछु मधु नाही घोड़ा झिया बाबा कना पुरा मना करछुदी मु आ पथे कहूची की कहलो ओ भाद्र मासरे खुदरु कुणी ओसा करूतिले ओसई कुणी खई पकोटा बेठाबे आ कपटा मारे आटी जा आठारी
ହଁ ଆମ ଦ୍ୱାରେ ବସିବେ ହଁ ଆମ ଜାତି କୂଳ ବୁଡେଇବେ ବାବା କଣ କହୁଛୁ ଝିଅ ଏସବୁ ମିଥ୍ୟା କଥା ହେ ବାବା। ନାଇଁ ମୋ ଏଥିରେ ମିଛ ନାହିଁ ତାର ତମ କଥାରେ ମିଛ କେତେ ବର୍ଷ ଘଟଣା ଝିଅ 50 ବର୍ଷ ହଁ ମଉସା ବର୍ଷକର ଘଟଣା ସତ ହଁ 12 ବର୍ଷ ହେଇଗଲା ଏ ଛଇତ୍ରୀ କପି ବଡ ଛନ୍ଦାକି ଛଅ ଛନ୍ଦା ହେଲା କାହାକୁ ଦେଖି ମୋ ସଙ୍ଗେ ଜଗାରେ କରି ଆଉ ଦୂର ପରଦେଶୀ ସନ୍ନ୍ୟାସୀ ଆମେ କେଉଁ ଦେଶର ଏ ନାରିଆ ହେ ବାବା କେଉଁ ଦେଶର ଏ ନାରୀ କାହରି ବୁଲୁ ଅଛି କି ପରିଦାବା ଅଛି କି ପରିରେ କାହାକୁ ଭୟ ନା କରେ ବାବା ହଁ ଏ ଝିଅକୁ ମାନିବାକୁ ପଡିବ କାହିଁକି ଏ ଯୁଗ କୁଆଡେ ଗଲାଣି ପୁଣି ଏକା ଏକା ବୁଝୁଛି ରାତି ଅନ୍ଧାର କିଛି ଆଗକୁ ପାଠ ଝିଅ ମଉସା ହଁ ଝିଅ ସେ ବର୍ଷ ହେଲା ଗଲେ ହଁ ହଁ ଖୋଜି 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 ଆଜି ପାଇଲୁ ନାଇଁ ଆଜି ଏଇ ତାକୁ ମନେ ପଡୁନି ବାଦ ହୁଇ ବାଟ ମୁହଁରେ ଆସିକି ପାଇଲି ଆଉ କଣ ଆଉ ନେଇକି ଯିବୁ ଆଜି ଆଜି ନେଇକି ଯୁଆଡେ ଯିବାର ମୁଁ ବୋଧେ କହୁଛି କହିଲୁ ଆଶ୍ଵିନ ମାସରେ ଦେବୀ ପରବ କଉଡି ଖେଳରେ ଗେଲ ଗୌରବ ଅନ୍ଧାର ରାତିର ତାରା ହଁ ମକଳ କଠିରେ ନିୟମ କରିଲେ ମୁଖ ଛୁଆଇଲେ ମଉସା ହଁ ବିରାଡ଼ି ବୈଷ୍ଣବ ହେଇଲ ମଉସା ବିରାଡ଼ି ବୈଷ୍ଣବ ମଉସା ହଁ। ବୁড়ি ବୁড়ি দলে পানি পিয়াই মশা পানি পিয়াইল ଏବେ করে নাই ମଉସା ହଁ ବୁড়ି ବୁড়ି ଦলে ପାଣି ପିଉଥିଲେ ସେଟା ମନେ ପଡୁଛି ଟକାର ବାବା ଏ ପଛ କଥା ମନେ ପକଉନ ମନେ ପଡିଯିବ ସବୁ ହେଇଯିବ ଠିକ କହୁଛି ମୁଁ ସେ ଯାହାକୁ ମୁଁ ସେ ନୁହଁ ହେଲା କି ହଁ ନାଇଁ ନାଇଁ ବାବା ସେ କହିପାରିବ କଣ ମୋ ବିଷୟରେ କଣ ଜାଣିଛି ମୁଁ କଥା କହୁଛି ଶୁଣ ଏ ନାରୀ ମାନଙ୍କୁ ବିଶ୍ୱାସ ନାହିଁ ଏ କେତେ କଥା କଣ କହିବି ଏ ସନ୍ଧ୍ୟା ପଥରେ ବସିଛି କାମତା ପକ୍ଷୀ ଧର ଧର କରୁଛି ହଁ ସୁନ୍ଦରୀ ନାରୀକୁ କଥାରେ କହନ୍ତି ଗାଳି ନଦେବ ବୋଲି ଡରୁଛି। चतुरी नव बाळा हे बाबा ए चतुरी नव सिपियाକୁ ବିରହ ଜଳା ବାବା ବିରହ ଜଳା ରେ ପୁଲିସି ହୋଇନା ବାବା ହଁ ଏ ଝିଅ ବିରହ ଜଳରେ ଘାଲ ହୋଇ ମାନ ମହକ ସବୁ ସାରିଲାଣି ହେ ହଁ ଆଉ କଣ କହିଲା ସନ୍ନ୍ୟାସୀ ରଖି ସ୍ୱାମୀ ବୋଲି କହନ୍ତା କଣ ପାଇଁ? ଆଜିକାଲି ସନ୍ନ୍ୟାସୀ କଣ ବିଶ୍ୱାସ ଅଛି ଯେ ହେଲେ ଅଛି ଅଛି ବାବା ବିଶ୍ୱାସ ନଥିଲେ ମଉସା ହଁ ମୁଁ ଘାରି ହଉଛି କି ଇଏ ଘାରି ହୁଅନ୍ତା ଜଣା ପଡିବ ଏ କହିଲୁ ତମ ମା କଥା କହୁଛି କାର୍ତ୍ତିକ ମାସରେ ହବିଷ ଭାତ କରିଥିଲି କେତେ ଶହେ ସଙ୍ଗାତ ସେଠିଥିଲି ହର ଚଣ୍ଡୀ କୋଠ ଧରି ମୁଣ୍ଡ ଚୁମ୍ବିଳା ବେଳକୁ ହଲି ଯାଉଥିଲା
ଶହେ ସମେତ ଗାଧେଇ ଯିବୁ ହଁ ହଁ ପୋଖରୀ ତଟକୁ ଯିବେ ହଁ କାନି ଭିଡ଼ିଥିଲେ ସତେ ବାବା ତମେ କଣ କଲ? ଭାରି ନିଲଜିଆ ଫୋପଡ଼ା ଭାରି ହଁ ଏ ଯୋଉ ଘଣ୍ଟା ଆମର ଦେଲେ ବାବାଙ୍କର ଟିକେ ନାଳ ଦୋଷ ଦେଖିଲୁ ସୁଧା ନନା ଭିଡ଼ିକି ଯାଉଛି ତା ନନା ନୁହଁ କି ସୁଧା ସନ୍ଦେଶୀ ଲୋକ ଏ ନାଳ ଫାଳ ବାଳ ଏସବୁ ଆମର କିଛି ଧନ୍ଦା ନାହିଁ ବାବା। ଚାଲି ଯାଉଛି କିଛି ଆବଶ୍ୟକ ନାହିଁ ହେ ବାବା ଏ ଝିଅ ସବୁ ଇଚ୍ଛା କହୁଛି ଆଉ ସପ୍ତପତ୍ର କୁହ ତାହେଲେ ଏ କଖାରୁ ଡଙ୍କ ଭାରି ସଳଖ ଫୁଲ କେଉଁ ଦିନ ଫୁଟିଲା ହଁ। କୁମାର ସୁନାଇ ଏଠି କୁମାର ପୁନେଇ ସୁନାଇ ମଣ୍ଡା ବଳେ ବଳେ ଆରି ଫେରି ଯା ମୋ ପାଶୁଆରେ ଏ ଝିଅ ଯା ଫେରି ଯା ମୋ ପାଶୁଆରେ ଆଉ ଶମ୍ଭୁର ଯା ଝିଅ ମଉସା କଣ ବାବା ଖାଲି ନାହିଁ ନାହିଁ ହଉଛନ୍ତି? ଏ କହିଲେ ପରା ଷାଠି କଣ ଅଛି ବୋଲି ସାକ୍ଷୀ ହଁ ସାକ୍ଷୀ ରଖିଛୁ କି? ସେ ବୁଲି ବୁଲି ଆସିବେ ହଁ ଆମ ଦୁଆରେ ବସିବେ ହଁ ମଣ୍ଡା ପିଠା ଖାଇଥିଲେ ହଁ ମଣ୍ଡା ପିଠା ଖାଇଥିଲେ ତ ବାବା କହିଲେ ମୁକିଲେ ତାହେଲେ ମୁଁ ଏଇଟା ମନେ ପକେଇ ଦଉଛି ହଁ କହିଲୁ କେମିତି ଖାଇଲେ କଣ କେମିତି କଣ ହେଲା କଣ ନାହିଁ ଦେଖି ଆଉ ପୂଜା ଗୁରୁବାର କ୍ଷୀରିଟା କରା ନୁହ ବେଳେ କେତେ ପଡ଼ିଟା କରା ବାସୁନ ଦିଅନ୍ତି ଛାଡ଼ି ହଁ ନୁହ ଛାଡ଼ି ଯଦି ପୂର୍ଣ୍ଣ ହଇଲ କେତ ନୂଆ ଯୋଗୀ ବରଲା ମଉସା କେତ ନୂଆ ଯୋଗୀ ମଉସା ହଁ ହଁ ଆଉ ଜାଣିଛ ଏ ନୂଆ ବେଳେ କେତେ କରେ ଆଦର ମଉସା କରେ ଆଦର ଏବେ କରୁଅଛି ପରା ମଉସା ହଁ ହଁ ମୁଁ କହିଲି ନୂଆ ବେଳେ ନୂଆ ତର ହଁ ପୁରୁଣା ହେଲେ ଘଷା ପଥର ଯିବି କାହାକୁ ଲାଗିଯିବୁ ତମକୁ ଏଇ ଦାଣ୍ଡିଆରେ କାମ କଣ ଲାଭ ପାଇବୁ ତୁ ଦାଢି ଅଛି କଣ ଅଛି ମଣା ପୁରା ମଉସା ହଁ ହଁ ସତ୍ୟ ଚଟାଇ ଡୁପ୍ଲିକେଟ ଜଣା ପଡିବ ଆଜି ପଛେ ଶୁଣିଲା ମାନେ ଦାଢି ସବୁ ଆଜି ହଲ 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 କା କାପ ଧଲ ପା ଭଲଖ୍ୟାରେ ନାଇଁ ଜଣା ମନ ପା କେତେ କଥା କହୁ ଚାଖି ବହଳ କାକୁଡି ବହଳ ଚପଲ କେଳି କୁଶଳ କଳା କର ଲପନାରେ କେଳି କୁଶଳ କମଳ ନୟନି ମୋରେ କମଳ ନୟନି ମୋରେ ଗୋପନାରେ କେଳି ଗତିରାଳି କୁନ୍ଦଲ ସଲା ସାଇଳି କୁନ୍ଦଲ ସଲା ଧୌତ କାଳି ଆଙ୍ଗି କାଳ ଧୌତ କାଳି ଆଙ୍ଗି ଗୋପନାରେ କେଳି ଝିଅ ଗାଣ୍ଡିଆର ପିଡ଼ା ହେରା ବାବା ସାକ୍ଷୀ ମାଗୁଛନ୍ତି ତୁ ସାକ୍ଷୀ ଦେଖେଇ ଦବୁ ରାକ୍ଷୀ
ବାବା ଛୁଆଡି ଯିବ ତାଙ୍କୁ ଆଜି ଆଣିବା ବାଟକୁ ଆଉ। ମଉସା ହଁ ମୋ ଅଜା ଆଇ ସାକ୍ଷୀ ସମତ ଅଛନ୍ତି। କହିଲୁ ଶିଶିର ପବନ ପୁଷ ମାସରେ ଅଜା ବସିଥିଲେ ଆଇ ସାଥିରେ ଧାନ ଗଦା ମୂଳେ ବସି କଳ ଖରାରେ ପାନ ଭାଙ୍ଗୁଥିଲେ। পড়িসা সাথী রে লো মৌসা ছাই পড়িসা সাথী জামু যাত্রা দেখি গলি মু ধরে মোজা গলি মু ধরে লো ওড়াইনি মোজা ହଁ ହଁ ଝିଅ ସବୁ ମିଛ କହୁଛି। ସବୁ ମିଛ। ଇଏ ଭାରି ସତ୍ୟ ନା ଆଉ ତମେ ତ ଘର ସାକ୍ଷୀ କି ଅଛି ସେ ସାକ୍ଷୀ ଦେଖେଇଲା ଆଉ ମିଛ କଣ କହିଲା? ଦେଖିଲ ଯାଇକି ମୁଁ କଥା କହୁଛି ଶୁଣ। ମାଗୁଆଣି ପାଣି ବରସି ଦେଲା ନୂଆ ବୋହୂ ଭାତ ବରସି ଦେଲା ଖାଇବା ବିନା ନୂଆ ଚାଲ ସକାଳ କୁହୁଡ଼ି ଘଟଣା ବାପା କରିଦେଲା ସେ ପୁଣି ଆଉ ଥରେ କଣ ପଚାରିଲି କେଉଁ ଦିନ ବୋଲି? ମଉସା ହଁ ଆଜି ଏଠୁ ଜଣା ପଡିବ ଯାଇକିନା ସତ୍ୟଟା ମୋ କଥା କହୁଛି। ଆଉ ଫଗୁଣ ମାସରେ ଆମ୍ବ ବଉଳ ତୁଠା ପଡିଥିଲା ଭଙ୍ଗା ଦେଉଳ କାହାକେ କହିବି ଆଉ ଏ ଘରର ଘରିଟା ପଛକୁ ଚାଉଳ ପର ଘରେ जोगी पण यार चाउल मौसा जोगी पण यार मौसा मते घेनी करी घरकू नौ मौसा घरकू नौ झूला मोड़ फेंकी डुप्लीकेट लगे जोगी चैत्र मासर चैत्री घोड़ा 13 दिन हुए झामु जातरा आटकिए जीव देखी चहटिला करी चतुर भंगिरे सांगी सारा गस्तना सारी देला रे श्री सांगी बादाम घुरे बा
ପାଇଲୁ ନା ହେଲେ ବାଲା ଭଲ ନାଟ କର ପାଟିରେ ବସୁନି ମାସରେ ତପ୍ତ ଖରା ମୁଣ୍ଡରେ ପଣତ କାଖରେ ଧରା ମୁହଁ ଯାଉଥିଲା ଶୁକି ଏ ଜିଅନ୍ଧର ସୁମ ବେଳରେ ନାଗର କେତେ ରଣ ଥିଲା ଲାଗିଥିଲା ଧାନ ବୁଣାଲ ମଉସା ଲାଗିଥିଲା ଧାନ ମଉସା ହଁ ଶପଥ ଦିନ ପଡ଼ିଲେ ଚିନା ମଉସା ପଡ଼ିଲେ ଚିନା ଲ ଦେଲେ ଏହି ଫୁଲ ଗୁଣା ବାବା ହଁ ଆଉ କଣ କହିବ ନାଇଁ ମ ନେଇକି ଯିବା କଣ କରିବା ଯାହା ତ ଧରା ପଡ଼ିଗଲା କଣ କରିବା ଯାହା ହେଲା ତ ସାର କିଛି ରହିବନି ଆଉ କଣ କରିବା ଏ ଝିଅକୁ ନେଇକି ଯିବା କଣ କରିବା ଆଉ ଲଗେଇନି ଆମ୍ଭ ଦୋଷ ହେ ବାବା ଲଗେଇନି ଆମ୍ଭ ମନେ ପକାଇବ ରାତ୍ର ଦିବସ ବାବା ରାତ୍ର ଦିବସ ହେ ରଘୁନାଥ ଝିଅ ମଉସା ବାବା ତ ମଙ୍ଗେଇ ତା ସାଙ୍ଗରେ ଯିବୁ କହୁନି ମଗେଇଦେବି ବୋଲି କି ହଁ ତମେ ଖାଲି ପଦେ କହିଲେ ସେ ଯିବେ ମଗେଇନି ଆମ୍ବ ଦୋଷ ମୋ ପାଇଁ ପଦେ କହିଲ ମଉସା ମୋ ପାଇଁ ପଦେ অনুরাগে ছাড়ি আসিলে মশা ছাড়ি আসিলে এবে সমদাই দিয়া ଝିଅ ଆଉ ବାପା ତ ବୁଝେ ଅବୁଝା ହେଇକି ଆସିଲେ ସେସବୁ ବୁଝିଲେଣି ତା ମନକୁ କଣ ଆଉ କଣ ବୁଝେଇବୁ ଆମେ ତମେ କହିଥାନ୍ତ କହିବୁ ଆଉ ଯା ତା ସାଙ୍ଗରେ ବାବା ହଁ